नमस्कार, जय जगन्नाथ। ମୁଁ ଅବିନାଶ ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀଙ୍କ ନାମ କଣ? ଏହାର ସଠିକ ଉତ୍ତର ହେଉଛି ଶିବରାଜ ସିଂ ଚୌହାନ। ଦ୍ୱିତୀୟ ପ୍ରଶ୍ନ, ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଦେଶବ୍ୟାପୀ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଅଭିଯାନର ନାମ କଣ? ଏହାର ସଠିକ ଉତ୍ତର ହେଉଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ତୃତୀୟ ପ୍ରଶ୍ନ, ବିକଶିତ କୃଷି ସଂକଳ୍ପ ଅଭିଯାନ ମେ 29ରୁ ଜୁନ 12 ପର୍ଯ୍ୟନ୍ତ ଦେଶବ୍ୟାପୀ ଚାଲିବ। ଓଡ଼ିଶାର କେଉଁଠାରୁ ଏହା ଆନୁଷ୍ଠାନିକ ଭାବେ ଆରମ୍ଭ ହେବ? ଏହାର ସଠିକ ଉତ୍ତର ହେଉଛି ପୁରୀ। ଚତୁର୍ଥ ପ୍ରଶ୍ନ, ଚଳିତ ବର୍ଷ କେଉଁଠାରେ ଦେଶର 45ତମ ଜାତୀୟ ଜୁନିୟର ସଫ୍ଟବଲ ଚାମ୍ପିଅନସିପ୍ ଆୟୋଜିତ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ଚଣ୍ଡିଗଡ଼। ପଞ୍ଚମ ପ୍ରଶ୍ନ, 2025 ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ଦଳ ଚାମ୍ପିଅନ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ମଣିପୁର। ଷଷ୍ଠ ପ୍ରଶ୍ନ, 2025 ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ ଗୋଟିଏ ଗୋଲ୍ଡ, 4ଟି ସିଲଭର ଏବଂ 7ଟି ବ୍ରୋଞ୍ଜ ସହ ଓଡ଼ିଶା ପଦକ ତାଲିକାର କେତେତମ ସ୍ଥାନରେ ରହି ନିଜ ଅଭିଯାନ ଶେଷ କରିଛି? ଏହାର ସଠିକ ଉତ୍ତର ହେଉଛି 13ତମ। ସପ୍ତମ ପ୍ରଶ୍ନ, ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ 2025ର ମାସ୍କଟ କଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଡଲଫିନ୍, ଯାହାର ନାମ ଥିଲା ପର୍ଲ। ଅଷ୍ଟମ ପ୍ରଶ୍ନ, ଇଂଲଣ୍ଡ ଟେଷ୍ଟ ସିରିଜ୍ ପାଇଁ ବର୍ତ୍ତମାନ ଭାରତୀୟ ଟେଷ୍ଟ କ୍ରିକେଟ ଦଳର ଅଧିନାୟକ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଶୁଭମନ ଗିଲ୍। ନବମ ପ୍ରଶ୍ନ, ଲିଭରପୁଲ ବିଶ୍ୱବିଦ୍ୟାଳୟ ବେଙ୍ଗାଲୁରୁଠାରେ ଏହାର ଏକ ନୂତନ କ୍ୟାମ୍ପସ କରିବାକୁ ଯାଉଛି। ଏହା କେଉଁ ଦେଶର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ? ଏହାର ସଠିକ ଉତ୍ତର ହେଉଛି ଇଂଲଣ୍ଡ। ଦଶମ ପ୍ରଶ୍ନ, କେଉଁ ବୀମା ସଂସ୍ଥା ଗୋଟିଏ ଦିନରେ 5.88 ଲକ୍ଷ ପଲିସି ବିକ୍ରି କରି ଗିନିଜ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି? ଏହାର ସଠିକ ଉତ୍ତର ହେଉଛି LIC। ତ ଏହି ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।